ବାପା ନାଇଁ ନାଇଁ ଧୋଇଲେ ନଷ୍ଟ ହେଇଯିବ କାହିଁକି ଧୋଇବ ବାପା ବାଗେଇ ଟିକେ କାଟିବ ନା ତରତର ହବନି ନା ନା ତରତର ନଟ୍ ପ୍ରୋବ୍ଲେମ୍ ଆପଣ ବସନ୍ତୁ ମୁଁ ତମ ଆଜ୍ଞା ଆଜ୍ଞା ଏଠି ଦିଅନ୍ତୁ ଆପଣ ଯାହା ବିଚାର କରି ବୁଝିପାରିବେ ବାପା ଟିକେ ଦେଖିଦେଲି ବାପା ଦେଖିଲେ ଟିକେ ବାପା ବାପା ମୋ ବାପା ନୂଆ ବେଲ ପଦାଟା ଟିକେ ଧୋଇ ଦିଅ ଟିକେ ଇଏଟା କ୍ଷୀରଟା ଟିକେ ଧୋଇ ଦେବି ଆପଣ ଦେବି ମୁଁ ଆଣିଥିଲି ସାନିଟାଇଜଟା ମୋର ଆଉ ମନେ ନାହିଁ କିଛି ସାନିଟାଇଜ ଦରକାର ନାହିଁ ବଡ଼ ସାନିଟାଇଜ ଯେଉଁ ପାଦୁକା ଆସିଛି ଆପଣଙ୍କ ତାଠୁ ବଡ଼ ସାନିଟାଇଜ ଆଉ କିଛି ନାହିଁ ମନେ ରଖିଥା ଏରିଆରେ କେତେ ବଡ଼ କେମିତି କଟକ ତଳେ ଆମ ଘର କାହାର ଡିଷ୍ଟାନ୍ସ ନାହିଁ ଆମର ନା ନା ବହୁତ ଲୋକ ଏଠିକି ଆଉଛନ୍ତି ହେଲେ ବି କାହାର କ୍ଷତି ହେବନି ବାବା ମଣି ଆମର କିଛି କ୍ଷତି କରୁନାହାନ୍ତି ଆଉ ଯେତେ ବାଳୁଙ୍ଗା ସବୁ ଏଠି ଭଣିଆ ମଟର ସୁପାର ଭଳିଆ ସେ କୋଦାର ଏଠି ମଟର ହେଲା ଅନ୍ୟ କଲେ ବାପା ସେ ଯୋଉ ଧବଳେଶ୍ୱର ବାବାଙ୍କର ନା ବାବାଙ୍କର ବାପା ବାପା ଲୋ ଏ ବାପା ମୁଁ ଦିନେ ବାଡ଼ିରେ ସେବା କରୁଛି ଦିନେ ତମେ ନାଚିବ ଖୁସି କେତେ ପଇସା କୁଆଡ଼େ ଗାଡ଼ି ମଟର ଆଜି ଖର୍ଚ୍ଚ ଆରି ପାଇଁ ମୁଁ ଦିନେ ପାଇବି ହଁ ତମ ବାଡ଼ିକୁ ଟିକେ ଆଣିଥିଲେ ଖାଇବା ଦେଇ ପିଇବା ଦେଇ ତାପରେ ମଜୁରୀ ଆପଣ ଦେଇଥାନ୍ତେ ମୁଁ ଖାଇବି ମାଗିବି ତମେ ଝିଅକୁ ଠାକୁର ତା ମୁଣ୍ଡରେ ଛୁଇଁକି ଦାও ଯାହା ଦେବ ଖୁସି ମାନେ ତା ମୁଣ୍ଡରେ ଛୁଇଁ ଦିଅ ପ୍ରଭୁ କୋଟି ଆସି ତାକୁ ଦିଅ ଇଆଡ଼େ ସାଡ଼େ ରଖୁଛନ୍ତି ହଉ ତମ ଇଏ ଏଇଟା ପକେଇ ଦି ଗୋଡ଼ ସାଇଡ୍ ଏମିତି ରଖ ବାପା ଦେଖିଲି ବୋଟ ବା ଆଉ ଚୁଟି କରି ରଖି ମାଂସ ରଖିଛ ନାଇଁ ମାଂସ ନାଇଁ ଆଉ କୋଉଠି ରହିବ ଠାକୁର ଚୁଟି କରି ମାଂସ କରିଛ କି ନା ନା କୋଉଠି ମାଂସ ନଣ୍ଡା ହବ ବାପା ମା କିଛି ରହିବନି ଠାକୁର ଯୋଉ ବାଳୁଙ୍ଗା ମତେ କହିଛି ଟିକେ ରଖିବା ପାଇଁ ବାପା ବୋଉ ନା ବାପା ବୋଉକୁ ସେକେଣ୍ଡ ନଣ୍ଡା କଲେ ରଖିବ ଓଇଟା ଚୁଟି ଯୋଉ ଓ ଓଇଟା ଛୁଟି ଓ ହୋ ଆଉ ଥର ଘରେ ହଉ କି ଯୋଉଠି ହଉ ପକେଇ ଆଉ ଥର ସେକେଣ୍ଡ ନା ନାଇଁ ଆଉ ଥର ଘରେ ତମେ ଗୋଟେ ବାରିକ ଡାକି ନଣ୍ଡା କରିକି ବାପା ଜେଜେବାପା ଆଈ ମା ସେ ସମସ୍ତେ ଏଇଟା ଅଛି ହଉ ହଉ ଠିକ ଅଛି ହଉ ସେ ମୋ ବାପାର ଛୁଟି ଆଜି ପଡୁଛି ପ୍ରଥମ ଛୁଟି ଟିକେ ନନା ତରତର ହବ ନା ଏଇ ଯୋଉ ଟେନସନ୍ ମୁଁ କ୍ଷୀର ଆମ କହିଲୁ ଆମ କ୍ଷୀରରେ ଭୁଲ ହବନି ଛୁଆ ହେଲେ ଆମେ କିଛି କଣ୍ଟ୍ରୋଲ କରିପାରିବୁ ଏଇଟା ହେଉଛି କଥା କଉଳିଆ ଚମଡ଼ା ଗୋଖର ସାପ ମୋର ମୁକ୍ତି ହେଇଯିବ କ୍ଷୀର ମୋର କେହି ମୁକ୍ତି ହେଇନାହାନ୍ତି କିଛି ହବନି ମୋ ବାବାଙ୍କର ସେ ହେଉଛି ଆମ ଉପର ବାଲାର ଇଏ ହ୍ୟାଲୋ ବାପାଟା ବା ହସୁଚିଲ ବାପା ମୋର ବାପା ଦେଖି ସେପଟୁ ଯା ବାପା ଏଇ ଦେଖିଲେ ବାପା ଇଏ କିଏ ଦେଖିଲ ଧର ସିଏ ଥିବ ତାକୁ ଡାକନି କେହି ଡାକନି ତାକୁ ସେ ଡାକ अरे पानी बोतल बाजिला ନାଇଁ ଭାଇ ବାଜିବ ହେଇ ରେ ହେଇ ଏଇଟା କିଏ लो ଏଟା ବୁଲେନ ହେଲୋ ବାପା ହେଲୋ ବାପା କାନ୍ଦୁଛି ଇଏ କି ଦେଖିଲେ ମୋବାଇଲ ଧର ତାକୁ ସେ ଦେଖେଇବ ସାଡେ ଚାରିଆଡେ ବୁଲେ ବାଜିଲା ନା ଛୋଟ ଛୁଆ କଣ ଯାଉ ନା କେତେ ଛୁଟି ମୋର ରେକର୍ଡିଂ ଟା ବାଜି ଯାଇଛି ବାପା ଦେଖିଲେ କିଏ ବାପା ନଣ୍ଡା କଣ ପୁଅ ହେଲା ଲକ୍ଷ୍ମୀ ଦିଆ ପୁଅ ବୁଝିଲ ସୂର୍ଯ୍ୟତେରା ଅଛି ମାନେ ତାକୁ ଠାକୁର ଭଲ ଆଉ ପ୍ରଭୁ ଆଶୀର୍ବାଦ ସମ୍ପତ୍ତି ହେଲା ପାଠ ଯଦି ବିସ୍କୁଟ ଖୋଇ ମୋର ପୁଅ ଦଶମରେ ପରୀକ୍ଷା ଦେଇକି ହେଲେ କଣ ନମ୍ବର ଡ୍ରେସ୍ ପିନ୍ଧେଇଲା ବେଳେ ମୋ ପୁଅର କରିଛ ବା ତମର ରହିଲା ମୋ ଶୁଭ ଦିନ ଭାଇ
ଡ୍ରେସ୍ ମାଗିଆ ନେଟ୍ରେ କିଣିକି ପିନ୍ଧୁଛି ଏ ଗାଁରେ କିଏ ପିନ୍ଧୁ ଜାଣିଲ ହେଲେ ପାଠ ନାହିଁ ହଁ ସେ ଦୋଳ ଯାତ୍ରା ଗଲା ତା ପିଛା 10,000 ଖର୍ଚ୍ଚ ଜୋତା ଚପଲ ପ୍ୟାଣ୍ଟ ସାର୍ଟ ଯାହା ଶୁଭ କାମରେ କେତେବେଳେ ଅଶୁଭ କଥା କେତେବେଳେ ଧରିବନି ମନେ ରଖାଯିବ ଠିକ୍ ଅଛି ବାରି କବୁଛୁ କଲେ ହିଁ କାଟିଦେବ ଇଏ କରିବ ଆଜ୍ଞା ସାର୍ ଦୁଇଟା ମୋର ହେଇଗଲା ଏ ତ ନେଇଯିବ ତାଙ୍କର ମୋ ଖୁସି ନାହିଁ ସାର୍ ଶୁଣନ୍ତୁ ମୋତେ ଗୋଟେ ଖୁସି କରିଦିଅ ମୁଁ ଗୋଟେ ବାରିକ ସେବା କରି କେତେ ପଇସା ଖର୍ଚ୍ଚ ହେଉଛି ବାପା ଏଇଟା ଧଇଲୁ ବାପା କେମିତି ଧଇଲୁ ହଁ ବହୁତ ହେଇଗଲା ଗୋଟେ ସେଲୁନରେ ଆପଣ ବାଲ ଗାଡ଼ି କଲେ 50 ଟଙ୍କା ମୁଁ ବାରିକ ଲୋକ କେତେ ପଇସା ଅଛି ଖର୍ଚ୍ଚ ହେଉଛି ଗାଡ଼ି ପଟରେ 5,000 ଥିଲେ ଟଙ୍କା ଦେଇଦେବେ ନାଇଁ ନାଇଁ ହଉନି ହଉ ତମ ପାଟି ପିଟେଇବି ହଉନି ଗୋଟେ ମୋତେ ଖୁସି କରିଦିଅ ମୁଁ ଏତେ ସମୟ ପରିଶ୍ରମ କଲି ମୁଁ ଫାଇଦା କ'ଣ ପାଇଁ ମଣ୍ଡା କଲି କୁରଟା ଚଲାଉଛି କେତେ ଦାୟିତ୍ୱରେ କାମ ସରିଲା ପରେ ଆପଣ କହିବେ ଠକିନୁ ଆମେ ଠକିବା ଲୋକ ଆଜ୍ଞା ନୁହେଁ ତାହେଲେ ଆପଣ ଯୋଉଟା କହୁଛନ୍ତି ତାହେଲେ କାମଟା ଆମକୁ ଆମେ ଠକି ନେଲୁ ଲୋକ 5,000 ଦେଇକି ଯାଉଛନ୍ତି ହଁ ସେମିତି ବହୁତ କୁହନ୍ତି ହଉ ଯାଅ ଆମେ ଖୁସି ହେଲୁ ଯାଅ ହଁ ଯାଅ ଆମେ ଖୁସି ହେଲୁ ଆଜ୍ଞା ନାଇଁ ଆଜ୍ଞା ଆମେ ଖୁସି ଯାଅ ଆମେ ଖୁସି ଯାଅ ଏନେ ବୁଲେଇ ଦେବି ଆଜ୍ଞା କରିବା ଆରାମ ସେ ଦେଖେଇ ଦଉଛି ସୁନାପଟା ଦେଖେଇ ଦଉଛି ବ୍ଲେଡ୍ ନୂଆ ଅଛି ତମ ପାଖରେ ଆଜ୍ଞା ଅଛି ବ୍ଲେଡ୍ ନହେଲେ ଆମେ କାମ କରିପାରିବୁ ନେଇକି ଆସୁଛନ୍ତି ନା ସମସ୍ତେ କ'ଣ ଆଣିପାରିବେ ଜାଣିଛୁ ଗୋଟେ ବ୍ଲେଡ୍ ନେଇଯାଉଛନ୍ତି କି ନହେଲେ ଆମ କତିରେ ଅଛି ନା ଆମେ ରଖିବୁ ଆଜ୍ଞା ସଇଲା ବେଳକୁ ଧାନ କାହିଁ କାନ୍ଦିବ ଧବଳେଶ୍ୱର ତାକୁ ବସେଇଛନ୍ତି ସେଗୁଡ଼ା ଛାଡ଼ିଦିଅ କିଛି ନାହିଁ ଏଗୁଡ଼ା ମଳିଗୁଡ଼ା ସଫା ଗାଧେଇଲା ବେଳେ ସଫା କରିଦେବ ଟିକେ ନରମ କରି ଠିକ୍ ଅଛି ଦେଖିଲେ ଆଉ କୋଉଠି ରହିଲେ ଆଉ କିଛି ନାହିଁ ଏଗୁଡ଼ା ମଳିଗୁଡ଼ା ଗାଧେଇଲେ ସଫା କରିବ ହେଲା ମିଟିକିରି ମାରିଦେଲେ ସେ କୁଆଡ଼େ ମୁଁ ଆଣିଲି କି ଖୋଳ ନଥିବ ଶୁଖିଯିବ ତା ମନେ ଯେତେ ବି ହେଇଥିବ ଇନଫେକ୍ସନ୍ ସେ କମିଯିବ ଛାଡ଼ ନେବେ ଭଉଣୀ ମୁଁ ଗୋଟେଇ ଦେବି କ'ଣଟା ମାରିଦେବି ହଁ ମୁଁ ଚାରିଆଡ଼େ ମାରିଦେବି ଆପଣ କହିବାକୁ ପଡ଼ିବନି ଟିକେ ଲାଗିଲାନି ସେଗୁଡ଼ା ଛାଡ଼ ସେଗୁଡ଼ା ଦେଇଛି ସବୁବେଳେ ଚୁଟି ସବୁ ଗୋଟେଇ ଦେବେ ପାଣି ପକେଇ ଏତିକି ନାହିଁ ସବୁ ଦିଅନି କେହି ଚୁଟି କୁଦିବନି ମାନସିକ ଚୁଟି ପୁଅର ଯାମଳ ଚୁଟି ଆମର ମା ନଦୀ ଯିବା ପାଇଁ ଗଙ୍ଗା ମାତର ଉଭା କରୁଛି କୋଉଠି ଲୋକରେ କୋଉଠି ଫୋପାଡ଼ି ଦେଉଛନ୍ତି ପୋତି ଦେଉଛନ୍ତି ସେଗୁଡ଼ା ନୁହେଁ ମା ପେଟର ଚୁଟି ଶୁଭ ଚୁଟି ଏଇଟା ବାବା ତା ବୋଉ ନବ ଆପଣ ନିଅନ୍ତୁ ମା ପକେଇବେ ଫୋନ୍ଟା ଧର ଫୋନ୍ଟା ବାପା ଚାଲ ଯିବା ମାସେ ଫୋନ୍ ଆଇଲୁ ଫୋନ୍ ଆଉ ତାର ଇଏଟା ଗାମୁଛାଟା କୋଠି ପଇଲୁ ଦେଖେ ଚୁଟି ଦେଖେ ଦେ ବାବା ଚୁଟି ପକେଇଦେଲା କାନ୍ଦି ନେଲ ଆମେ ବାବା ଭୟ କରିଦେଲୁ ମୁଁ କହିଲି ଆଜି ହଇରାଣ ହଲୁ ଆମେ ବାପା ବାବାନୁ ସିଏ ଗଲେ ମହାନଦୀ କି ଗାଧେଇ ଚୁଟି ଆନୁ ଟିକେ ନାଇଁ ବା ଏ ପଡ଼ିଗଲେ କିଛି ହେଇନି ତ